କବିତାର ସ୍ୱର, କବିତାର ସ୍ୱର, ସାରସ୍ୱତ ସ୍ୱର, ଅନ୍ତଃସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆଜି ଅନ୍ତଃସ୍ୱରରେ ଅଛି କବିତା ସ୍ୱାଗତ ତୋଳୁଛି କାଶଫୁଲ। ଆଜିର କବି ହେଉଛନ୍ତି ସୌଭାଗ୍ୟ କୁମାର ରଥ ଆଉ ସ୍ୱର ଜୟଦେବ ଲେଙ୍କା। କବିତା ସ୍ୱାଗତ ତୋଳୁଛି କାଶଫୁଲ। ଦେବୀ ଆସୁଛନ୍ତି। ଉଲ୍ଲସିତ କାଶତଣ୍ଡି ପରା ଲହରେଇ ଦୋଳି ଖେଳୁଛି। ସତେ ଧରିତ୍ରୀ ଚାମର ଧରି ରାସ୍ତାର ଦୁଇପଟୁ ବିଞ୍ଚି ଦେଉଛି। ଶ୍ରାବଣର କଳାବାଦଲ ହଟିବା ପରେ ଆକାଶ ଯେ ସୁନୀଳ, ପୁଣି ଶୋଭା ବଢ଼ାଉଛି ଧବଳ ଖଣ୍ଡ ଖଣ୍ଡ ମେଘ ମାଳମାଳ। ଧବଳ ଚଞ୍ଚଳ ମେଘ, ପୁଣି ଧବଳ ଦୁର୍ବାଦଳ। ଶାଶ୍ୱତ କୋମଳ ନୀରବ ପ୍ରେମରେ ମନ ଚଞ୍ଚଳ। ସ୍ୱପ୍ନ ଦେଖେ ଶିଶୁ କାଶତଣ୍ଡି ଦେବୀଙ୍କ ରାସ୍ତାରେ। ସ୍ୱପ୍ନ ଦେଖେ ଶିଶୁ କାଶତଣ୍ଡି ଦେବୀଙ୍କ ରାସ୍ତାରେ। ନିଃସ୍ୱାର୍ଥେ ନିର୍ଦ୍ୱନ୍ଦ୍ୱେ ଜୀବନ ଅର୍ପିବି ମାଙ୍କ ସେବାରେ। ସ୍ୱାଗତ କରିବି ଦେବୀଙ୍କୁ ଏହି ଧରା ପୃଷ୍ଠରେ। ଶୋଭିତ ହେବି ଫଳ, ପୁଷ୍ପ, ଧୂପ, ଚନ୍ଦନର ଥାଳିରେ। ଦେବୀ ହସୁଛନ୍ତି, ଦେବୀ ହସୁଛନ୍ତି। ଦେବୀଙ୍କ ସ୍ୱାଗତେ ସର୍ବେ ହୋଇ ଏକାକାର। ସେଇ ଅପୂର୍ବ ଆଭାରେ କମ୍ପଇ ପଲ୍ଲୀ ଓ ସହର। ମହିଷର ମର୍ଦ୍ଦନ, ପୁଣି ପାପର ନାଶନ, ଧର୍ମର ସ୍ଥାପନ ତଥା ଜଗତ କଲ୍ୟାଣ। କାହାର ଭକ୍ତି, ପୁଣି କାହାର ପିପାସାରେ ମନ। ନତମସ୍ତକ ସଭି ମନାସି କେତେ ଧନ ଜନ। ମଣ୍ଡପେ ସ୍ଥାପିତ ଦେବୀ ମାଗିଲି ଗୋ ମାତ, ଚରଣେ ଦିଅ ସ୍ଥାନ, ଯୋଡ଼ିବେ ନିହାତ। ଧନ୍ୟ ହେବ ଜୀବନ, ଉଦ୍ଧାର ପାଇବି ଭବସାଗରୁ। ଲୋଟାଅ ଗୋ ମା ଚରଣରେ ଦିଅ କ୍ଷୁଦ୍ର ଧୂଳିକଣାରୁ। ଦେବୀ ଫେରୁଛନ୍ତି। 10 ଦିନର ବିନତି ନପାରିଲେ ଭେଦି ବେନିକର୍ଣ୍ଣକୁ। 10 ଦିନର ବିନତି ନପାରିଲା ଭେଦି ବେନିକର୍ଣ୍ଣକୁ। ଦେବୀ କରନ୍ତି ଛଳନା, ବୁଝାଇଲି ଛାର ମନକୁ। ଅଶିଣର ଖରା ଆଉ ମୋ ଦେହକୁ ଉଷୁମ ଲାଗୁନାହିଁ। କାକର ବିନ୍ଦୁରେ ମୁଁ ଭାରାକ୍ରାନ୍ତ, ମେରୁଦଣ୍ଡ ଭାଙ୍ଗିଲାଣି। ଚାମର ହେବାର ସ୍ୱପ୍ନ ଗଲା ଦିଗ୍ବଳୟରେ ମିଶି। ବଞ୍ଚି ରହିବି କି ପାଇଁ ଭାବେ ଆଢ଼ୁଆଳରେ ବସି। କେଉଁ ଆଡ଼ୁ ଆସେ ଧାଇଁ ମା ଗୋପନୀର। ଦା ଧରି କାଟି ଅଲଗା କରେ ମୋ କମର। କଷ୍ଟରେ ମୁଁ କାନ୍ଦେ, କରେ ପୁଣି ଚିତ୍କାର। କଷ୍ଟରେ ମୁଁ କାନ୍ଦେ, କରେ ପୁଣି ଚିତ୍କାର। କେହି ନାହିଁ ଶୁଣିବାକୁ, ଘୋର ହାହାକାର, ଘୋର ହାହାକାର। ଦେବୀ ଅନ୍ତର୍ଦ୍ଧାନ। ଆଜି ମୁଁ ସାଜିଛି ଦାସୀ ସବୁରି ଘରେ। ମୁଠା ମୁଠା ବନ୍ଧା ପଡ଼ିଛି ଦାଣ୍ଡରେ। ଆଜି ମୁଁ ସାଜିଛି ଦାସୀ ସବୁରି ଘରେ। ମୁଠା ମୁଠା ବନ୍ଧା ପଡ଼ିଛି ଦାଣ୍ଡରେ। ପାଣିରେ ବୁଡ଼ାନ୍ତି, ଉଠାନ୍ତି, ପୁଣି ବୁଡ଼ାନ୍ତି। କୋମଳତାକୁ ପୁଣି ଘର୍ଷଣ କରନ୍ତି। ରୁକ୍ଷ ଜୀର୍ଣ୍ଣ ମୋର ଶରୀର ହୁଏ ପୁଣି ଘୂର୍ଣ୍ଣ। ରୁକ୍ଷ ଜୀର୍ଣ୍ଣ ମୋର ଶରୀର ହୁଏ ପୁଣି ଘୂର୍ଣ୍ଣ। ଧରିତ୍ରୀର ବକ୍ଷେ ବାରମ୍ବାର ହୁଏ ଘର୍ଷଣ। ସବୁରି ମୁହଁରେ ଖାଲି ଦେଖେ ଅସୂୟା ଓ ଘୃଣା। ବର୍ଣ୍ଣହୀନ, ରଙ୍ଗହୀନ, ଶକ୍ତିହୀନ ବୋଲି ଏ ପାଉଣା। ଦୁଃଖର ସୀମା ଶେଷ ନ ହୋଇଯାଇଛି ଯେବେ ଯାଏଁ ମେରୁଦଣ୍ଡ ଭାଙ୍ଗି ଭୂମିଷ୍ଠ ନ ହୋଇଛି। ଦେବୀ ପୁଣି ଆସୁଛନ୍ତି। ଦେବୀ ପୁଣି ଆସୁଛନ୍ତି, ଏଥର କମ୍ ଜାକଜମକରେ। ଶରଦର ସମ୍ଭାର ନାହିଁ ଏଠି ସୁନ୍ଦର ବସନ୍ତରେ। ଆଉ ନାହିଁ ଭିଡ଼, ନାହିଁ ବାଜା ବାଣ ପଟୁଆର। ଗୁଞ୍ଜୁ ନାହିଁ ବନ୍ଦନା କି ରାଗିଣୀ ନର୍ତ୍ତକୀର। କେହି ଆଉ ମାଗୁନାହାନ୍ତି ଧନ କିମ୍ବା ପୁତ୍ର। ମୁଁ ବି ଖୋଜୁନି ତିଳେ। ହେଲି ଜରାଗ୍ରସ୍ତ, ଭାଳୁଥାଏ ପାଇଲି କାହିଁକି ଏ ତୁଚ୍ଛ ଜୀବନ? ଜୀବନଟା ଖାଲି କ୍ରୀତଦାସ, ପୁଣି ଶୋଷଣ। ସକାଳୁ ସିରି ସିରି ଦେହରେ ଲାଗିଲା ତ ନିଆଁ। ମଜୁରୀରେ ଲଭିବ ମଣିଷ ମହୁଲି ରହିଆ। ମଜୁରୀରେ ଲଭିବ ମଣିଷ ମହୁଲି ରହିଆ। ନମସ୍କାର, ଧନ୍ୟବାଦ ଏ କବିତା ଶୁଣିଥିବାରୁ ଆଉ କବି ଏବଂ କବିତା ଆବୃତ୍ତି କରିଥିବା ଉଭୟଙ୍କୁ। ଆପଣଙ୍କ କମେଣ୍ଟସ୍, ସେୟାର, ଲାଇକ୍ ନିଶ୍ଚିନ୍ତ ଭାବେ ଉତ୍ସାହିତ କରିବ। ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫେସବୁକ୍ ଫାଇଲ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।